ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଇଭିନିଂରେ ବୁଲିବା ପାଇଁକି ଆମେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କରେ। ଦେନ୍ ଟିକେଟ୍ କାଟିକି ଚାଲିଲୁ ପାର୍କ ଭିତରକୁ। ଏଠି ଲୋରି ମୁଁ ଦୁଇଟା ଟିକେଟ୍ କଲୁ, because ଆଲପିର ଟିକେଟ୍ଟା ଫ୍ରି ଥିଲା। ପାର୍କ ଦେଖିଲେ ତ ଆଲପିକୁ ସ୍ୱର୍ଗ ମିଳିଗଲା ଭଳିଆ ଲାଗେ। ଯେହେତୁ ଆଲପି ଘରେ ଏକା ଖେଳିବାକୁ ଏତେ ସାଙ୍ଗ ପାଏନି, ସୋ ତାକୁ ମୁଁ ୱିକ୍ରେ କେବେ କେମିତି ଟିକେ ପାର୍କ ନେଇ ଆସେ ଖେଳିବା ପାଇଁକି। ଏଇ ପାର୍କଟା କଟକ ଟାଉନ୍ ଭିତରେ ସବୁଠୁ ବଡ଼ ପାର୍କ। ମୁଁ ପ୍ରଥମ ଥର ପାଇଁ ଏଇ ପାର୍କକୁ ଆସିଥିଲି। ପାର୍କର ଭ୍ୟୁ ପୁରା ମସ୍ତ ଥିଲା। ଆଲପି, ମୁଁ, ଲୋରି ଏଠି ବହୁତ ସାରା ଏନ୍ଜୟ କଲୁ। ଏଠି ପ୍ରାୟ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଆସନ୍ତି। ଆମେ ଏଠି ବୁଝିଲୁ ଯେ ମର୍ଣ୍ଣିଂ ୱାକ୍ ପାଇଁ କି ମର୍ଣ୍ଣିଂରେ ପ୍ରାୟ 9ଟା ଯାକେ ଏଠି ଫ୍ରି ଏଣ୍ଟ୍ରି ଥାଏ। ଦେନ୍ ଆମେ ଏଠି ଟିକେ ମିଛି ମିଛିକା ଏକ୍ସରସାଇଜ୍ କରିଦେଲୁ। ଛୋଟ ପିଲା ଖେଳିବାକୁ ଏଠି ବହୁତ ସାରା ଇକ୍ୱିପମେଣ୍ଟସ୍ ଥିଲା। ସ୍ପେସିଆଲି ସ୍ଲାଇଡର ଆଉ ଦୋଳି ଦେଖିଲେ ଆଲପିକୁ ରୋକିବା ବହୁତ ମୁସ୍କିଲ। ସେ ଆଉ କି ରହେ, ସିଧା ଯାଇ ସେଠି ଖେଳିଲା। ଏଇ ପାର୍କରେ ଆପଣ ଯୁଆଡ଼େ ବି ଅନେଇବେ, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଯିବ। ସେଠୁ ଆମେ ଦେଖିଲୁ ଯେ ଗୋଟେ ବ୍ରିଜ୍ ଉପରେ ଲୋକମାନେ ଚାଲି ଚାଲିକି ଯାଉଛନ୍ତି। ଆମେ ସେଟା କ'ଣ ବୋଲି ଦେଖିବା ପାଇଁକି ସେଠି ଗଲାବେଳକୁ ଜଣାପଡ଼ିଲା ଯେ ସେଟା ହେଉଛି ମେଡ଼ିଟେସନ୍ ପଏଣ୍ଟ। ମର୍ଣ୍ଣିଂରେ ପ୍ରାୟ ଲୋକମାନେ ଏଠି ୟୋଗା, ମେଡ଼ିଟେସନ୍ କରିବା ପାଇଁକି ଆସନ୍ତି। ବାପରେ, ସେ ମେଡ଼ିଟେସନ୍ ପଏଣ୍ଟର ଭ୍ୟୁ ଏତେ ସୁନ୍ଦର ଥିଲା। ସେଠି ଗୁଡ଼ାଏ ଫଟୋ, ଭିଡ଼ିଓ ଆମେ ସୁଟ୍ କରିକି ଆସିଲୁ। ଏ ମହାଶୟଙ୍କୁ ଦେଖନ୍ତୁ, ଭାରି ପ୍ରକୃତି ପ୍ରେମୀ ଲୋକଟିଏ। ଯୁଆଡ଼େ ଗଲେ ଫଟୋ ଉଠେଇ ଇନଷ୍ଟାରେ ପୋଷ୍ଟ। ଏ ବାର୍ଡ଼ର ନାଁ ଆଲପି ମୋତେ ପଚାରୁଥିଲା। ମୁଁ ତ ତାକୁ କହିଦେଲି। ଆପଣମାନେ ଯିଏ ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଛୋଟ ପିଲାମାନଙ୍କ ପ୍ରତି ଆଲପିର ବହୁତ ସ୍ନେହ। ଦେଖୁନାହାନ୍ତି, କୁନି ଝିଅର ଚପଲ ଖସିଯାଇଛି, ଆଲପିର କେତେ ଚିନ୍ତା। ତାକୁ ତା ଚପଲ ଆଣିକି ପିନ୍ଧେଇ ଦେଲା। ପାର୍କରେ ଛୋଟ ପିଲାଙ୍କ ମନ କେଉଁଠି ଛାଡ଼ୁଛି? ଯେତେ ଖେଳିଲେ ବି କମ୍। ମୁଁ ବି ଆଲପି ସାଙ୍ଗରେ ଆଜି ଛୋଟ ପିଲା ହେଇଯାଇଥିଲି ତା ସାଙ୍ଗରେ। ଏଇଠି ସ୍ଲାଇଡରରେ ଦେଖୁନାହାନ୍ତି କେମିତି ମୁଁ ଖସୁଛି। ଇଭିନିଂରେ ଲାଇଟ୍ ଲାଗିଲା ପରେ ପାର୍କର ଭ୍ୟୁଟା ଆହୁରି ସୁନ୍ଦର ଦେଖାଯାଉଥିଲା। ଖେଳି ଖେଳି ଆଲପି ଏଠି ଥକି ଯାଇଥିଲା। ମୁଁ ତାକୁ କାଖେଇକି ପାର୍କ ବାହାରକୁ ନେଇକି ଆସିଲି। ଲାଇଟ୍ରେ ବାହାର ପଟର ଭ୍ୟୁଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଠି ବି ଆଉ ମନ ସମ୍ଭାଳି ହେଇନଥିଲା। ଦେନ୍ ଆଲପିର ସେଠି ଟିକେ ଫଟୋ ଆଉ ଭିଡ଼ିଓ ଆମେ ସୁଟ୍ କରିଦେଲୁ। ଯେହେତୁ ରାତି ହେଇଯାଉଥିଲା ଅଧିକା ଆଉ ଆମକୁ ଭୋକ ବି ଲାଗୁଥିଲା, ସେଠୁ ଆମେ ଆସିକି ଟିକେ ଚାଟ୍ ଖାଇ ଦେଇଥିଲୁ। ଦେନ୍ ଚାଟ୍ ଖାଇକି ଆମେ ଘରକୁ ଫେରିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।